ଚେନ୍ନାଇରୁ ଭୁବନେଶ୍ୱର ଫେରିବା ପରେ ଆଜି ପ୍ରଥମ କରି ଗଣମାଧ୍ୟମ ସାମ୍ନାକୁ ଆସିଛନ୍ତି ଅଭିନେତା ବାବୁସାନ। ମା ଅପରାଜିତାଙ୍କ ସହ ଘର ବାଲକୋନିକୁ ଆସି ହାତ ଯୋଡ଼ି ଫ୍ୟାନ୍କୁ ଧନ୍ୟବାଦ ଜଣାଇଛନ୍ତି। ସେ ପରିବାର ସହିତ ଅଛନ୍ତି, ସେଥିପାଇଁ ବହୁତ ଖୁସି ଅଛନ୍ତି। ଠିକ୍ ସମୟରେ ଠିକ୍ ଜିନିଷ କହିବେ ବୋଲି ବାବୁସାନ କହିଛନ୍ତି। ଆଜି ବାବୁସାନ ଥାନାରେ ହାଜିର ହେବାର ଥିଲା, ତେବେ ଦେହ ଭଲ ନଥିବାରୁ ଆଜି କୁଆଡ଼େ ଯିବେ ନାହିଁ ବୋଲି ଅପରାଜିତା କହିଛନ୍ତି। ସେପଟେ ଗିରଫ ଆଶଙ୍କାରେ ଆଗୁଆ ଜାମିନ ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ବାବୁସାନ। ତାଙ୍କ ନାଁରେ ଦଫା 498 କ ମାମଲା ରୁଜୁ ହୋଇଛି। ପତ୍ନୀ ତୃପ୍ତିଙ୍କ ପକ୍ଷରୁ ଖାରବେଳ ନଗର ଥାନାରେ ଦାୟର ମାମଲାରେ ଆଗୁଆ ଜାମିନ ପାଇଁ ସେ ଆବେଦନ କରିଛନ୍ତି। ଏପଟେ ମା ଅପରାଜିତା ଘର ଆଗରେ କିଛି ଅଚିହ୍ନା ଲୋକ ଥିବା କହି ପୋଲିସକୁ ସୁରକ୍ଷା ମାଗିଛନ୍ତି। ତେବେ ପତି ପତ୍ନୀ ଓ ପ୍ରକୃତି ବିବାଦ ସାରା ରାଜ୍ୟରେ ଚହଳ ପକାଇଥିବା ବେଳେ ବାବୁସାନଙ୍କ ଠିକ୍ ସମୟ କେବେ ଆସିବ ଏବଂ ସେ କ'ଣ ଠିକ୍ କଥା କହିବେ ତା ଉପରେ ରହିଛି ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ ସହ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।